ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ମାନସିକ ରୋଗର ଲକ୍ଷଣ ଦେଖିବା। କ'ଣ ଆପଣ ମାନସିକ ରୋଗର ଆକ୍ରାନ୍ତ ଅଛନ୍ତି କି? ତ କେତେ ଗୁଡ଼ିଏ ଲକ୍ଷଣ ରହିଛି, ସେ ଲକ୍ଷଣ ଗୁଡ଼ିକ ମାଧ୍ୟମରେ ଆପଣ ଜାଣିପାରିବେ ଯେ ଆପଣ ମାନସିକ ରୋଗରେ ଆକ୍ରାନ୍ତ ଅଛନ୍ତି କି ନାହିଁ। ତ ଫାଷ୍ଟ ଦେଖନ୍ତୁ, ନିଦ୍ରା ବିହୀନ। ଆପଣଙ୍କୁ ଯଦି ନିଦ ହେଉନାହିଁ, ତାହେଲେ ଏହା ଏକ ମାନସିକ ରୋଗର ଲକ୍ଷଣ। ତାପରେ ସେକେଣ୍ଡ ହେଉଛି ଆମର ଛାତି ଧଡ଼ ଧଡ଼ କରିବା। ତ ଆଉ ତା ସହିତ ଆମର ଶୂନ୍ୟବାଣୀ ଶୁଣିବା। ଆପଣଙ୍କୁ ବେଳେବେଳେ କେହି କହୁଥିବାର ଆପଣଙ୍କୁ ଫିଲ୍ ହେବ, ଆପଣଙ୍କୁ କେହି ଜଣେ ଆସିକି କିଛି କହୁଛି, କିନ୍ତୁ ଏଇଟା ଶୂନ୍ୟବାଣୀ। ବାସ୍ତବରେ କେହି ଆପଣଙ୍କ ପାଖରେ କିଛି ବି କହୁନଥିବେ, କିନ୍ତୁ ଆପଣଙ୍କୁ ଲାଗିବ ଯେ ମୋତେ କେହି ଜଣେ କହୁଛି। ତାପରେ ଆପଣଙ୍କୁ ଭୟ ଲାଗିବ ସବୁବେଳେ, ସବୁ ଛୋଟ ଛୋଟ ଜିନିଷକୁ ଆପଣ ଭୟ କରିବେ। ଆପଣଙ୍କ ମନୋବଳ ବହୁତ ଦୁର୍ବଳ ହେଇଯିବ। ତା ସହିତ ସବୁବେଳେ ଏକଲା ରହିଲା ଭଳି ଲାଗିବ, ଯେମିତିକି ଆପଣଙ୍କର କୌଣସି ସାଙ୍ଗ ନାହାନ୍ତି, ଆପଣଙ୍କ ଏ ଜୀବନରେ କିଛି ମୂଲ୍ୟ ନାହିଁ। ଏକଲା ଏକଲା ଫିଲ୍ ହେବ, ଆପଣଙ୍କର କେହି ବି ନିଜର ଥିଲା ଭଳି ଆପଣଙ୍କୁ ଅନୁଭବ ହେବ ନାହିଁ। ତାପରେ ଆପଣ ସବୁବେଳେ ଯଦି ଆପଣ ନିଶା ଦ୍ରବ୍ୟର ଅଭ୍ୟାସ କରୁଛନ୍ତି, ନିଶା ଦ୍ରବ୍ୟର ବଦ ଅଭ୍ୟାସ ଆପଣଙ୍କର ଅଛି, ତାହେଲେ ଏହା ଏକ ମାନସିକ ରୋଗର ଲକ୍ଷଣ। ତାପରେ ମାନସିକ ଅନଗ୍ରସର। ସେମାନେ ମାନସିକ କ୍ଷେତ୍ରରେ ଦୁର୍ବଳ ଥାଆନ୍ତି। କୌଣସି ଗୋଟେ ଡିସିସନ୍ ନେବାକୁ ହେଲେ ସେମାନଙ୍କୁ ବହୁତ ଚିନ୍ତା କରିବାକୁ ପଡ଼ିଥାଏ ଏବଂ ସେମାନେ ନେଇ ବି ପାରନ୍ତିନି। ତ ଏହା ଏକ ମାନସିକ ଅନଗ୍ରସର ଲକ୍ଷଣ। ମାନସିକ କ୍ଷେତ୍ରରେ ସେ କୌଣସି ମଜବୁତ ନୁହନ୍ତି। ତାପରେ ପାରିବାରିକ ସମସ୍ୟା ତାଙ୍କ ଜୀବନରେ ଥାଏ ଆଉ ଯୌନ ସମସ୍ୟା, ଏଗୁଡ଼ା ସବୁ ରହିଥାଏ। ତ ଏଇସବୁ ଲକ୍ଷଣ ଗୁଡ଼ିକ ଯଦି ଆପଣଙ୍କ ମଧ୍ୟରେ ରହିଛି, ତାହେଲେ ଆପଣ ମାନସିକ ଆପଣ ପୀଡ଼ିତ ଅଛନ୍ତି। ତେଣୁ ଆମେ ଯେହେତୁ ଜଣେ ଯଦି କୌଣସି ରୋଗରେ ପୀଡ଼ିତ ରୁହନ୍ତି, ତେବେ ତା'ର ସମସ୍ୟାର ସମାଧାନର ମଧ୍ୟ ଉପାୟ ରହିଛି। ତାହେଲେ ସେ ସମାଧାନ ଗୁଡ଼ିକ କ'ଣ କ'ଣ, ଚାଲନ୍ତୁ ଆମେ ଏଠାରେ ଦେଖିବା। ତ ଯଦି ଆପଣ ମାନସିକ ରୋଗରେ ଆକ୍ରାନ୍ତ ଅଛନ୍ତି, ତେବେ ସେଗୁଡ଼ିକ କିଭଳି ଭାବରେ ଆମେ ସେଥିରୁ ରକ୍ଷା ପାଇପାରିବା? ତ ଦେଖନ୍ତୁ, ଫାଷ୍ଟ ଆମର ପରିବାର ସହିତ ସମୟ ବିତାନ୍ତୁ। ଟିଭି ଦେଖା ହେଉ କିମ୍ବା ଅନ୍ୟ କୌଣସି ବି କାମ ହେଉ, ତ ସେଇଥିରେ ଆମକୁ ପରିବାର ସହିତ ମିଶିକି ରହିବା ଦରକାର। ନିୟମିତ ଯୋଗ ଅଭ୍ୟାସ କରିବା ଦରକାର। ଘରେ ରହି ଶାରୀରିକ ବ୍ୟାୟାମ ଓ ଧ୍ୟାନ କରି ଶରୀର ଏବଂ ମନକୁ ସୁସ୍ଥ ରଖନ୍ତୁ। କୌଣସି ସୃଜନଶୀଳ କାର୍ଯ୍ୟ ଯଥା ଲେଖାଲେଖି କରିବା, ପଢ଼ାପଢ଼ି କରିବା, ବୁଣାବୁଣି କରିବା, ବଗିଚା କାମ କରିବା, ଚିତ୍ରାଙ୍କନ କରିବା, ଏମାନେ ଏଭଳି ବିଭିନ୍ନ ପ୍ରକାର କାମ ଆପଣ କରିପାରିବେ, ଯାହାଫଳରେ ଆପଣଙ୍କୁ ମାନସିକ ଶାନ୍ତି ମିଳିବ। କୌଣସି ଆପଣ ଯେକୌଣସି ମାନସିକ କାମ କରିବେ, ଯେମିତିକି ହାଲକା, ଯେଉଁଟାକି ଆପଣଙ୍କୁ ଶାନ୍ତି ମିଳିବ। ଫୋନ୍ ଦ୍ୱାରା ନିଜ ସାଙ୍ଗସାଥି ସହିତ ସମୟ ବିତେଇ ପାରିବେ, ବନ୍ଧୁ ପରିବାରଙ୍କ ସହିତ କଥାବାର୍ତ୍ତା ହେଇପାରିବେ। କିନ୍ତୁ ମନେ ରଖିବେ, ଏଭଳି ସାଙ୍ଗକୁ ଫୋନ୍ କରିବେ ଆପଣ, କଥା ହେବାକୁ ଚେଷ୍ଟା କରିବେ, ଯେଉଁମାନେ କି ଯେଉଁମାନଙ୍କଠି ଆପଣଙ୍କର ଭରସା ଅଛି ଏବଂ ଆପଣ ଚାହୁଁଛନ୍ତି ଯେ ସେମାନଙ୍କ ସହିତ କଥା ହେଲା ପରେ ଆପଣଙ୍କ ମାନସିକ ଅବସ୍ଥାରେ କିଛି ସୁଧାର ଆସିବ, ଆପଣଙ୍କୁ କିଛି ଖୁସି ମିଳିବ ମାନସିକ ସ୍ତରରେ। ସେଇଭଳି ବ୍ୟକ୍ତିଙ୍କୁ ଆପଣ ଫୋନ୍ କରିପାରିବେ କିମ୍ବା ସବୁଠୁ ବେଷ୍ଟ ଅପସନ୍ ହେଉଛି ଆପଣଙ୍କ ଫ୍ୟାମିଲି ମେମ୍ବରଙ୍କ ସହିତ କଥା ହେଇଯିବେ, ଯାହାଫଳରେ ଆପଣଙ୍କ ମନ ଶାନ୍ତି, ମାନେ ଖୁସି ହେଇଯାଇପାରେ। ତାପରେ ଯଦି ସମ୍ଭବ, ତାହେଲେ ଆଧ୍ୟାତ୍ମିକ ଭଜନ ଶୁଣିପାରିବେ କିମ୍ବା ଯେଉଁଟା ସୁଇଟ୍ ସୁଇଟ୍ ସଙ୍ଗ୍ ଅଛି, ଆମର ଯେଉଁ ସୁନ୍ଦର ଗୀତ ଗୁଡ଼ା ଅଛି, ତ ସେଇ ଗୀତକୁ ଶୁଣିପାରିବେ, ଯାହାଫଳରେ ଆପଣଙ୍କର ମାନସିକ ଯାହା ବି ରୋଗ ଥାଏ ମାନସିକ କ୍ଷେତ୍ରରେ, ଆପଣ ସେଗୁଡ଼ିକରୁ ଉପଶମ ପାଇପାରିବେ। ଯଦି ଆପଣ ମାନସିକ ରୋଗରେ ଆକ୍ରାନ୍ତ ଥାଆନ୍ତି, ତେବେ ଏହି ସବୁ ଜିନିଷ ଗୁଡ଼ିକୁ ଆପଣ ଦୃଷ୍ଟି ଦେଲେ ଆପଣଙ୍କର ସମସ୍ୟାର ସମାଧାନ ହେଇପାରିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। Thank you.